ଆପଣଙ୍କ ପିଲା ହଠାତ୍ ଚୁପ୍ ହୋଇଯାଏ, କିଛି କଥା କହେ ନାହିଁ, ନିଜ ଘରେ ବି ଏକୁଟିଆ ରହେ। ଆଉ ଆପଣ ଭାବୁଛନ୍ତି ମୋ ପିଲାର କ'ଣ ହେଲା? ଆଜି ଆମେ ସେଇ ରିଏଲ୍ କାରଣ ଖୋଜିବା ଯାହା କୌଣସି ଓଡ଼ିଆ ମା ଆଗରୁ ଜାଣିବାକୁ ଚେଷ୍ଟା କରିନଥିଲେ। ନମସ୍କାର, ମୁଁ ଯୋଗମାୟା, ଓଡ଼ିଆ କାମ୍ ପ୍ୟାରେଣ୍ଟିଂ କୋଚ୍। ଆଜି ଆମ ଚ୍ୟାନେଲର ତୃତୀୟ ଭିଡ଼ିଓ। ଏଇ ଟପିକ୍ ମୋ ହାର୍ଟକୁ ଛୁଇଁଛି କାରଣ ମୁଁ ନିଜେ ଏହା ଏକ୍ସପିରିଏନ୍ସ କରିଛି। ଯଦି ପ୍ରଥମ ଥର ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। କିଛି ମାସ ତଳେ ମୋ ବଡ଼ ପୁଅ ସ୍କୁଲରୁ ଫେରି ଆସି ସିଧା ନିଜ ରୁମ୍ ଭିତରକୁ ଚାଲିଗଲା। କବାଟ ବନ୍ଦ କରିଦେଲା, ଖାଇଲାନି କି କିଛି ପଚାରିଲେ କହିଲାନି। ମୁଁ ଟିକେ ଡରିଗଲି, କବାଟ ବାଡ଼େଇଲି, ପଚାରିଲି କ'ଣ ହେଲା, ସ୍କୁଲରେ କିଛି ହେଇଛି କି? ଶିକ୍ଷକ କ'ଣ କହିଲେ? ପ୍ରଶ୍ନ ପରେ ପ୍ରଶ୍ନ, କିନ୍ତୁ ସେ କହିଲା କିଛି ନାହିଁ ମା। ସେଦିନ ରାତି ସାରା ମୁଁ ଭାବିଲି ମୋ ପିଲା କ'ଣ ପାଇଁ କବାଟ ବନ୍ଦ କଲା? ମୁଁ କିଛି ଭୁଲ କଲି କି? ଯାହା ମୁଁ ଶିଖିଛି ପ୍ୟାରେଣ୍ଟିଂରୁ ସେଇ ଆନ୍ସର ଆପଣଙ୍କ ସହ ସେୟାର କରୁଛି। ରିଜନ୍ 1, ଆମ ଘରେ ଜଜମେଣ୍ଟ ଅଛି, ସେଫ୍ଟି ନାହିଁ। ପିଲା ସଟ୍ଡାଉନ୍ ହୁଏ ଯେତେବେଳେ ସେ ଫିଲ୍ କରେ ଯଦି ମୁଁ ସତ କଥା କହିବି ମୋ ମା ରାଗିବେ ଅଥବା ବାପା ଗାଳି କରିବେ କିମ୍ବା ମୋ ଉପରେ ମାଡ଼ ହେବ। ଆମ ଓଡ଼ିଆ ଘରେ ଆମେ ଅଜାଣତରେ ଅନେକ ସମୟରେ କହୁ, ସାମାନ୍ୟ କଥାଟା ଜାଣିନୁ, ତୋ ଭଳି ପିଲା ଆଉ କାହାର ନାହିଁ, ଲଜ୍ଜା ନାହିଁ ତୋତେ ଟିକେ? ଏହି ୱାର୍ଡସ୍ ପିଲାର ଭିତରକୁ ଗଭୀର ଆଘାତ କରେ। ସେ ଶିଖେ ଚୁପ୍ ରହିବାଟା ହିଁ ସେଫ୍ଟି, ଆଉ ସେ ସଟ୍ଡାଉନ୍ ହେଇଯାଏ। ସଲ୍ୟୁସନ୍, ଘରକୁ ଜଜମେଣ୍ଟ ଫ୍ରି ଜୋନ୍ କରନ୍ତୁ। ଯଦି ପିଲା ଭୁଲ କଲା ଆଗେ ଶୁଣ, ପଛରେ ଗାଇଡ୍ କର। ଆଜିର ପିଲା ସ୍କୁଲ ପ୍ରେସର, ଏକ୍ସାମ୍, ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆ ଆକ୍ଟିଭିଟିଜ୍ ଏତେ କିଛି ହ୍ୟାଣ୍ଡେଲ୍ କରୁଛନ୍ତି, ଆଉ ଘରକୁ ଆସି ଏକ୍ସପ୍ଲେନ୍ କରିବା ପାଇଁ ଏନର୍ଜି ବି ନଥାଏ। ଆମ ଓଡ଼ିଆ ଘରେ ଇମୋସନ୍ସକୁ ଏକ୍ସପ୍ରେସ୍ କରିବା ଶିଖାଯାଏନି। ଛୋଟବେଳୁ ଶୁଣି ଆସିଛୁ, କାନ୍ଦ ବନ୍ଦ କର, କ'ଣ ପାଇଁ ଡରୁଛୁ, ଚୁପ୍ ରହ। ତେଣୁ ପିଲା ଭିତରୁ ସାଇଲେଣ୍ଟ ହେଇଯାଉଛି। ସଲ୍ୟୁସନ୍, ଦିନ ଶେଷରେ ଗୋଟିଏ ଶାନ୍ତ ମୋମେଣ୍ଟ କ୍ରିଏଟ୍ କରନ୍ତୁ। ଶୋଇଲା ବେଳେ ତା ସହିତ କନେକ୍ଟ କରନ୍ତୁ। ପଚାରନ୍ତୁ ଆଜି ଦିନଟି କେମିତି ଥିଲା, ଭଲ ଥିଲା କି ଖରାପ। ଗୋଟିଏ କ୍ୱେଶ୍ଚିନ୍, କୌଣସି ପ୍ରେସର ନାହିଁ। ଯଦି ସେ ସେୟାର ନ କରିବ ତେବେ ଓକେ, ଆଗକୁ ବହୁତ ଟାଇମ୍ ଅଛି ଆମ ପାଖରେ। ରିଜନ୍ 3, ପିଲା ଫିଲ୍ କରୁଛି ସେ ବର୍ଡନ୍। ଏହା ଶୁଣିବାକୁ କଠିନ, କିନ୍ତୁ ଏହା ହିଁ ରିଏଲ୍। ଆମ ଘରେ ଅନେକ ସମୟରେ ଷ୍ଟ୍ରେସ୍ରେ ଆମେ ଥାଉ ଏବଂ କହୁ ଏ ଘର ଚଳାଇବା ଭାରି କଷ୍ଟ, ମୁଁ ତୋ ପାଇଁ ଏତେ କଷ୍ଟ କରୁଛି, ମୁଁ କଷ୍ଟ ପରିଶ୍ରମ କରି ରୋଜଗାର କରୁଛି। ଆମ ଇଣ୍ଟେନ୍ସନ୍ ଭଲ, କିନ୍ତୁ ପିଲା ଶୁଣେ ମୋ ଯୋଗୁଁ ମାମା କଷ୍ଟ ପାଉଛି। ସେ ଚୁପ୍ ହେଇଯାଏ, ଯାହାହେଲେ ଅଧିକ ଟ୍ରବୁଲ୍ ନ ହେବ ବୋଲିକି। ସଲ୍ୟୁସନ୍, ଦିନରେ ଥରେ ହେଲେ ବି ସ୍ପଷ୍ଟ ଭାବେ କୁହନ୍ତୁ, ତୁ ଏ ଘରର ଆଲୋକ, ତୋ ବିନା ଆମ ଘର ଭଲ ଲାଗେନି। ରିଜନ୍ 4, ମା ଆଉ ପିଲାଙ୍କ ଭିତରେ କ୍ୱାଲିଟି ଟାଇମ୍ ନାହିଁ। ଆଜିର ମା ମାନେ ବହୁତ ବିଜି, ଘର କାମ, ରୋଷେଇ, ଶାଶୁ ଶ୍ୱଶୁରଙ୍କର ଦାୟିତ୍ୱ, ଆଉ ଯଦି ଜବ୍ ଅଛି ତାହେଲେ ନ କହିବା ଭଲ। ପିଲା ଦେଖେ ଆଉ ଶୁଣେ ଯେ ମୋ ମା ସବୁବେଳେ ବିଜି, ମୋ କଥା ଶୁଣିବା ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ, ଆଉ ଧୀରେ ଧୀରେ ସେ ସେୟାର କରିବା ବନ୍ଦ କରିଦିଏ। ସଲ୍ୟୁସନ୍, ଦିନକୁ ମାତ୍ର 15 ମିନିଟ୍ ଫୋନ୍ ରଖ, ଟିଭି ବନ୍ଦ କର, ପିଲା ସହ ତାର ଗେମ୍ ଖେଳ, ତା ଷ୍ଟୋରି ଶୁଣ, 15 ମିନିଟ୍ ସବୁକିଛି ବଦଳାଇ ଦେବ। ରିଜନ୍ 5, ପିଲା ଶୁଣୁଛି ଆମର ଝଗଡ଼ା ଆଉ ଆମ ଟେନସନ୍। ଆମ ଜଏଣ୍ଟ ଫ୍ୟାମିଲି ମାନଙ୍କରେ ଅଧିକାଂଶ ସମୟରେ ଟେନସନ୍ ଲାଗି ରହିଥାଏ। ଆମେ ଭାବୁ ପିଲା କିଛି ବୁଝୁନଥିବ, କିଛି ଜାଣୁନଥିବ, କିନ୍ତୁ ପିଲା ସବୁ ଶୁଣୁଥାଏ। ସେ ଆମ ଏନର୍ଜିକୁ ଫିଲ୍ କରେ। ଘରର ନେଗେଟିଭ୍ ଏନର୍ଜି ପିଲାକୁ ସବୁଠୁ ଆଗେ ଆଫେକ୍ଟ କରେ। ସେ ଭୟ ଭିତରେ ବଞ୍ଚେ ଆଉ ସଟ୍ଡାଉନ୍ ହେଇଯାଏ। ସଲ୍ୟୁସନ୍, ପିଲା ଆଗରେ ଯଥାସମ୍ଭବ ଶାନ୍ତ ରୁହନ୍ତୁ। ଯଦି ଟେନସନ୍ ଅଛି ତା ଆଗରେ ବି ସ୍ୱୀକାର କର, ଆଜି ମାମାର ମୁଡ୍ ଟିକେ ଖରାପ ଅଛି, ଠିକ୍ ହେଇଯିବ। ଅନେଷ୍ଟି ପିଲାକୁ ସିକ୍ୟୁର୍ ଫିଲ୍ କରାଏ। ତ ଆଜି ଆମେ ଜାଣିଲେ 5ଟା ରିଜନ୍। ଘରେ ଜଜମେଣ୍ଟ ଅଛି, ସେଫ୍ଟି ନାହିଁ। ପିଲା ଓଭରୱେଲ୍ମଡ୍ ଅଛି, ଏକ୍ସପ୍ରେସ୍ କରିବା ଜାଣେ ନାହିଁ। ପିଲା ଫିଲ୍ କରୁଛି ଯେ ସେ ବର୍ଡନ୍, କ୍ୱାଲିଟି ଟାଇମ୍ ନାହିଁ। ଘରର ଟେନସନ୍ ପିଲାକୁ ଆଫେକ୍ଟ କରୁଛି। ଆଜିଠାରୁ ଗୋଟିଏ ଚେଞ୍ଜ କରନ୍ତୁ, ଛୋଟ ଚେଞ୍ଜ ବଡ଼ ଫଳ। କମେଣ୍ଟରେ କୁହନ୍ତୁ ଆପଣଙ୍କ ପିଲା ସଟ୍ଡାଉନ୍ ହୁଏ କି? ସେତେବେଳେ ଆପଣ କ'ଣ ଫିଲ୍ କରନ୍ତି? ଯଦି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଗୋଟିଏ ଓଡ଼ିଆ ମା ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫର୍ ମୋର୍ ଭିଡ଼ିଓଜ୍। ନେକ୍ସଟ ସପ୍ତାହରେ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ଦେଖା ହେବ। ଜୟ ଜଗନ୍ନାଥ।